ନମସ୍କାର ବନ୍ଧୁଗଣ, ଯେମିତି ପ୍ରକୃତି ଆମକୁ ଭଲ ଏବଂ ଖରାପ ସମୟ ଆସିବା ପୂର୍ବରୁ କିଛି ବିଶେଷ ସଙ୍କେତ ଦେଇଥାଏ, ଠିକ୍ ସେହିପରି ଭଗବାନ ଶିବଶଙ୍କର ନିଜର ଭକ୍ତମାନଙ୍କୁ ଅନେକ ସଙ୍କେତ ଦେଇଥାନ୍ତି। ଭଗବାନ ଶିବ ତାଙ୍କ ଭକ୍ତଙ୍କ ପୂଜାପାଠରେ ଖୁବ୍ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି, ସେଇଥିପାଇଁ ତାଙ୍କୁ ଭୋଳା ବାବା ମଧ୍ୟ କୁହାଯାଏ। ଭଗବାନ ଯେଉଁ ଭକ୍ତଙ୍କ ଉପରେ ପ୍ରସନ୍ନ ହୁଅନ୍ତି ତାଙ୍କୁ ସ୍ୱପ୍ନରେ ଦେଖା ଦେଇଥାନ୍ତି, କିମ୍ବା କିଛି ସଙ୍କେତ ମାଧ୍ୟମରେ ନିଜର ଅସ୍ତିତ୍ୱକୁ ସେ ଜାହିର କରିଥାନ୍ତି। ଏହିସବୁ ସଙ୍କେତ ମାଧ୍ୟମରେ ମହାଦେବ ନିଜ ଭକ୍ତଙ୍କୁ ଜଣାଇଥାନ୍ତି କି ଏବେଠାରୁ ତାଙ୍କ ଭକ୍ତମାନଙ୍କର ଦୁଃଖର ଦିନଗୁଡ଼ିକ ସମାପ୍ତ ହେବ, ଧନ ସମ୍ବନ୍ଧୀୟ ସମସ୍ତ ଅସୁବିଧା ଦୂର ହୋଇଯିବ। ଭଗବାନ ଶିବ ସ୍ୱପ୍ନ କିମ୍ବା କିଛି ସଙ୍କେତ ମାଧ୍ୟମରେ ନିଜ ଭକ୍ତମାନଙ୍କୁ ଜଣାଇଥାନ୍ତି କି ସେ ପ୍ରସନ୍ନ ଅଛନ୍ତି। ଆଜି ଏହି ଭିଡ଼ିଓରେ ମୁଁ ସେହିପରି 15 ସଙ୍କେତ ବିଷୟରେ କହିବି। ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଶ୍ରଦ୍ଧା ଓ ଭକ୍ତିର ସହ କମେଣ୍ଟ ବକ୍ସରେ ହର୍ ହର୍ ମହାଦେବ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ଯଦି ଶ୍ରାବଣ ମାସରେ ଆପଣଙ୍କୁ ଏହି 15 ସଙ୍କେତ ମଧ୍ୟରୁ କିଛି ବି ସଙ୍କେତ ମିଳୁଅଛି, ତେବେ ବୁଝିଯାଆନ୍ତୁ ଯେ ମହାଦେବ ଆପଣଙ୍କ ସାଙ୍ଗରେ ଅଛନ୍ତି ଏବଂ ସେ ଆପଣଙ୍କ ପୂଜାପାଠରେ ପ୍ରସନ୍ନ ଅଛନ୍ତି। ବନ୍ଧୁଗଣ, ଏ ବର୍ଷ 22 ଜୁଲାଇ ସୋମବାର ଠାରୁ ଶ୍ରାବଣ ମାସ ଆରମ୍ଭ ହେବ ଏବଂ 19 ଅଗଷ୍ଟରେ ଶ୍ରାବଣ ମାସ ସମାପ୍ତ ହେବ। 2024 ମୋଟ 5 ଶ୍ରାବଣ ସୋମବାର ବ୍ରତ ପାଳନ କରାଯିବ। ବନ୍ଧୁଗଣ, ଯଦି ଆପଣ ସ୍ୱପ୍ନରେ କୌଣସି ଦେବାଦେବୀଙ୍କୁ ଦର୍ଶନ କରୁଛନ୍ତି, ତ ଏହାର ଅର୍ଥ ଆପଣ ନିଜ ଜୀବନରେ ଥିବା ସମସ୍ତ ସମସ୍ୟାରୁ ମୁକ୍ତି ପାଇବାକୁ ଯାଉଛନ୍ତି। ବନ୍ଧୁଗଣ, ସ୍ୱପ୍ନରେ ବେଳେବେଳେ ଏମିତି କିଛି ଜିନିଷ ଆମେ ଦେଖୁ ଯାହା ଭବିଷ୍ୟତରେ କିଛି ଘଟଣା ଘଟିବାର ସଙ୍କେତ ଦେଇଥାଏ। ଯଦି ଆପଣଙ୍କୁ ସ୍ୱପ୍ନରେ ଭଗବାନ ଶିବଙ୍କ ସହ ଜଡ଼ିତ କିଛି ବସ୍ତୁର ଦର୍ଶନ ହେଉଛି, ତେବେ ଏହାର ସିଧା ସିଧା ଅର୍ଥ ଯେ ଭଗବାନ ଶିବଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିଛି। ମଣିଷ ସହ ଘଟିବାକୁ ଯାଉଥିବା କିଛି ଘଟଣାର ସଙ୍କେତ ଭଗବାନ ସ୍ୱପ୍ନ ମାଧ୍ୟମରେ ଦେଇଥାନ୍ତି। ଯଦି ଖରାପ ଦିନ ସମାପ୍ତ ହେବାର ଅଛି, ତେବେ ଆପଣଙ୍କୁ କିଛି ସଙ୍କେତ ମିଳିଥାଏ, ଏବଂ ଯଦି କିଛି ସଙ୍କଟ ଆସିବାର ଥାଏ, ତେବେ ମଧ୍ୟ ଭଗବାନ ଆପଣଙ୍କୁ କିଛି ସଙ୍କେତ ଦେଇଥାନ୍ତି। ଏବେ ଚାଲନ୍ତୁ ଜାଣିବା ସ୍ୱପ୍ନରେ କେଉଁ ସବୁ ସଙ୍କେତ ମିଳିବା ଅତ୍ୟନ୍ତ ଶୁଭ ହୋଇଥାଏ। ଯେଉଁ ବ୍ୟକ୍ତିକୁ ଏହି 15 ସଙ୍କେତ ମିଳିଥାଏ, ତେବେ ସେ ବୁଝିଯିବା ଦରକାର ଯେ ମହାଦେବ ତାଙ୍କ ପୂଜାପାଠରେ ଅତ୍ୟନ୍ତ ପ୍ରସନ୍ନ ଅଛନ୍ତି ଏବଂ ଆପଣଙ୍କୁ ଧନବାନ ହେବାରୁ କେହି ବି ଅଟକାଇ ପାରିବେ ନାହିଁ। ନମ୍ବର 1 ହେଉଛି, ଯଦି ଷଣ୍ଢ ଆପଣଙ୍କ ଘରକୁ ଶ୍ରାବଣ ମାସରେ ଆସିଥାଏ, ତ ଏହାର ଅର୍ଥ ମହାଦେବ ଆପଣଙ୍କ ପୂଜାରେ ପ୍ରସନ୍ନ ଅଛନ୍ତି। ଷଣ୍ଢକୁ ନନ୍ଦୀ ମହାରାଜ ମଧ୍ୟ କୁହାଯାଏ। ନନ୍ଦୀ ହେଉଛନ୍ତି ଭଗବାନ ଶିବଙ୍କର ଗଣ ଏବଂ ବାହନ ମଧ୍ୟ। ନନ୍ଦୀଙ୍କୁ ଭଗବାନ ଶିବଙ୍କର ଦ୍ୱାରପାଳ ମଧ୍ୟ କୁହାଯାଏ। ନନ୍ଦୀଙ୍କୁ ବୁଦ୍ଧି ଓ ଜ୍ଞାନର ପ୍ରତୀକ ମାନାଯାଏ। ଶିବ ମନ୍ଦିରର ବାହାରେ ନନ୍ଦୀ ମହାରାଜ ସର୍ବଦା ବିରାଜମାନ ହୋଇଥାନ୍ତି, କିନ୍ତୁ ଯଦି ଶ୍ରାବଣ ମାସରେ ନନ୍ଦୀ ମହାରାଜ ଆପଣଙ୍କ ଗୃହକୁ ଆସୁଛନ୍ତି, ତେବେ ଏହାର ସିଧା ଅର୍ଥ ଯେ ମହାଦେବ ଆପଣଙ୍କ ଉପରେ ସନ୍ତୁଷ୍ଟ ଅଛନ୍ତି। ତେଣୁ ଯଦି ଶ୍ରାବଣ ମାସରେ ନନ୍ଦୀ ଆପଣଙ୍କ ଘରକୁ ଆସନ୍ତି, ତେବେ ତାଙ୍କୁ ତିଳକ ଲଗାଇ କିଛି ମିଠା ଜିନିଷ ନିଶ୍ଚୟ ଖୁଆଇବେ। ନମ୍ବର 2, ଯଦି ଶ୍ରାବଣ ମାସରେ କୌଣସି ବି ଦିନ ଆପଣଙ୍କୁ ସ୍ୱପ୍ନରେ ଶିବଲିଙ୍ଗ ଦର୍ଶନ ହୁଏ, ତେବେ ଆପଣ ବୁଝିଯାଆନ୍ତୁ ଯେ ଆପଣଙ୍କ ଦୁଃଖର ଦିନ ସମାପ୍ତ ହେବାକୁ ଯାଉଛି। ଭଗବାନ ଆପଣଙ୍କ ପୂଜାପାଠରେ ଅତ୍ୟନ୍ତ ପ୍ରସନ୍ନ ଅଛନ୍ତି, ତେଣୁ ଶିବଙ୍କୁ ନିଷ୍ଠାର ସହ ପୂଜା ନିଶ୍ଚିତ କରନ୍ତୁ। ନମ୍ବର 3, ଯଦି ଶ୍ରାବଣ ମାସରେ ହଠାତ୍ ଆପଣଙ୍କ ଘରେ କଳା ରଙ୍ଗର ସାପ ବାହାରେ, ତ ଏହାର ଅର୍ଥ ମହାଦେବ ସ୍ୱୟଂ ଆପଣଙ୍କୁ ଦର୍ଶନ ଦେବାକୁ ଆସିଛନ୍ତି। ଏମିତିରେ ସେ ସାପକୁ ମାରିବେ ନାହିଁ, ତାକୁ ଘଉଡ଼ାଇ ଦେବେ। ଶ୍ରାବଣ ମାସଟି ଅତ୍ୟନ୍ତ ପବିତ୍ର ମାସ ଅଟେ। ମହାଦେବଙ୍କ ପୂଜାପାଠ ପାଇଁ ଏହି ମାସଟିକୁ ସର୍ବଶ୍ରେଷ୍ଠ ମାନାଯାଏ।
ଏହି ମାସରେ ମହାଦେବ ଧରା ପୃଷ୍ଠରେ ଅବତରଣ କରନ୍ତି। ସ୍ୱପ୍ନରେ ଯଦି କେହି ମନ୍ଦିରରେ ନାଗନାଗୁଣୀର ଜଡ଼ା ଦେଖିବାକୁ ଅତ୍ୟନ୍ତ ଶୁଭ ମାନାଯାଏ। ଏହାର ଅର୍ଥ ଶିବ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି। ଏହା ବ୍ୟତୀତ ଯଦି ଶ୍ରାବଣ ମାସରେ ଆପଣଙ୍କ ଗୃହରେ ଚାତକ ପକ୍ଷୀ ଆସି ବସେ ତେବେ ଏହା ମଧ୍ୟ ଏକ ଶୁଭ ସଙ୍କେତ ଅଟେ। କୁହାଯାଏ ଯେ ଏହି ପକ୍ଷୀକୁ ଦେଖିସାରିବା ପରେ ହିଁ ଶ୍ରୀରାମ ରାବଣଙ୍କୁ ପରାସ୍ତ କରିଥିଲେ। ନମ୍ବର 5 ହେଉଛି, ଯଦି ଶ୍ରାବଣ ମାସରେ ସକାଳୁ ସକାଳୁ ଆପଣଙ୍କୁ ଡମ୍ବରୁ କିମ୍ବା ଘଣ୍ଟିର ଶବ୍ଦ ଶୁଣାଯାଏ ତେବେ ଏହାକୁ ମଧ୍ୟ ଅତ୍ୟନ୍ତ ଶୁଭ ମାନାଯାଏ। ଏହାର ଅର୍ଥ ଭଗବାନ ଶିବ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି ଏବଂ ଖୁବ୍ ଶୀଘ୍ର ଆପଣଙ୍କ ଦୁଃଖର ଦିନଗୁଡ଼ିକ ସମାପ୍ତ ହେବାକୁ ଯାଉଛି। ନମ୍ବର 6, ଯଦି ଶ୍ରାବଣ ମାସରେ ସ୍ୱପ୍ନରେ ଆପଣ ଶିବଲିଙ୍ଗ ଦେଖୁଛନ୍ତି ତେବେ ବୁଝିଯାଆନ୍ତୁ ମହାଦେବ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି। ସ୍ୱପ୍ନରେ ଧଳା ରଙ୍ଗର ଶିବଲିଙ୍ଗ ଦର୍ଶନ କରିବାକୁ ଅତ୍ୟନ୍ତ ଶୁଭ ମାନାଯାଏ। ଧଳା ରଙ୍ଗ ଶାନ୍ତି ଓ ଆଧ୍ୟାତ୍ମିକର ପ୍ରତୀକ ଅଟେ। ଏହାର ଅର୍ଥ ଆପଣ ଆର୍ଥିକ ଉନ୍ନତି କରିବା ସହ ଆଧ୍ୟାତ୍ମିକ ଉନ୍ନତି ମଧ୍ୟ କରିବେ। ଏହାର ଅର୍ଥ ମହାଦେବ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି। ଆଗକୁ ଆପଣଙ୍କୁ ସମସ୍ତ କାର୍ଯ୍ୟକ୍ଷେତ୍ରରେ ସଫଳତା ନିଶ୍ଚିତ ପ୍ରାପ୍ତ ହେବ। ସ୍ୱପ୍ନରେ ଶିବଲିଙ୍ଗ ଦେଖିବା ଅର୍ଥ ଆପଣଙ୍କ ଜୀବନରେ ଥିବା ସମସ୍ତ ସମସ୍ୟାଗୁଡ଼ିକ ଖୁବ୍ ଶୀଘ୍ର ଅନ୍ତ ହେବାକୁ ଯାଉଛି। ଯଦି ଆପଣଙ୍କୁ ସ୍ୱପ୍ନରେ ଶିବଲିଙ୍ଗର ଦର୍ଶନ ହୋଇଛି ତେବେ ଆପଣ ପୂଜାପାଠ କରିବା ସହ ଶିବଙ୍କ ମନ୍ତ୍ରକୁ ମଧ୍ୟ ନିଶ୍ଚିତ ଜପ କରନ୍ତୁ। ନମ୍ବର 7 ହେଉଛି, ସ୍ୱପ୍ନରେ ଭସ୍ମ ଅର୍ଥାତ୍ ପାଉଁଶ ଦେଖିବା। ଭସ୍ମର ସ୍ୱପ୍ନ ଦେଖିବାକୁ ଶୁଭ ମାନାଯାଏ। ଭସ୍ମକୁ ମହାଦେବ ନିଜ ଅଙ୍ଗରେ ଲଗାଇଥାନ୍ତି। ଏହାର ଅର୍ଥ ଭଗବାନ ଶିବ ଆପଣଙ୍କ ପୂଜାରେ ସନ୍ତୁଷ୍ଟ ଅଛନ୍ତି। ଆପଣଙ୍କ ଜୀବନର କଷ୍ଟ ଯନ୍ତ୍ରଣା ଖୁବ୍ ଶୀଘ୍ର ଦୂର ହେବ। ନମ୍ବର 8 ହେଉଛି, ମାଛର ସ୍ୱପ୍ନ। ଯଦି ଶ୍ରାବଣ ମାସରେ ଜଳରେ ପହଁରୁଥିବା ମାଛକୁ ଆପଣ ସ୍ୱପ୍ନରେ ଦେଖୁଛନ୍ତି ତ ଏହାକୁ ଅତ୍ୟନ୍ତ ଶୁଭ ବୋଲି କୁହାଯାଏ। ଏହି ସ୍ୱପ୍ନର ଅର୍ଥ ଆପଣଙ୍କ ଜୀବନ ବଦଳିବାକୁ ଯାଉଛି। ଆପଣଙ୍କ ବନ୍ଦ ଭାଗ୍ୟର ତାଲା ଖୋଲିବାକୁ ଯାଉଛି। ଦୁର୍ଭାଗ୍ୟ ସୌଭାଗ୍ୟରେ ବଦଳିବାକୁ ଯାଉଛି। ମାଛର ପହଁରିବା ଦେଖିବା ଧନ ଆଗମନର ସଙ୍କେତ ଅଟେ। ନମ୍ବର 9 ହେଉଛି, ସ୍ୱପ୍ନରେ ମହାଦେବଙ୍କୁ ତାଣ୍ଡବ କରିବାର ଦେଖିବା। ଏହି ସ୍ୱପ୍ନଟି ଆପଣଙ୍କ ପାଇଁ ଶୁଭ ନୁହେଁ, ଏହା ଅଶୁଭ ଅଟେ। ଏହାର ଅର୍ଥ ଆପଣଙ୍କ ଉପରେ କୌଣସି ବିପଦ ଆସିବାକୁ ଯାଉଛି। ଶତ୍ରୁ ସମ୍ବନ୍ଧୀୟ କିମ୍ବା ବାଦ ବିବାଦ ସମ୍ବନ୍ଧୀୟ ବିପଦର ଆପଣ ସାମ୍ନା କରିପାରନ୍ତି। ଏହାର ଅନ୍ୟ ଏକ ଅର୍ଥ ହେଉଛି, ଆପଣ ଏମିତି କିଛି ଭୁଲ କରିଛନ୍ତି ଯେଉଁଥିପାଇଁ କି ମହାଦେବ ଆପଣଙ୍କ ଉପରେ କ୍ରୋଧିତ ଅଛନ୍ତି। ଯଦି ଆପଣ ଏହି ସ୍ୱପ୍ନ ଦେଖୁଛନ୍ତି ତେବେ ନିଶ୍ଚିତ ହିଁ ଶିବ ମନ୍ଦିରକୁ ଯାଇ ଶିବଙ୍କୁ ପୂଜା କରନ୍ତୁ ଏବଂ ମହାଦେବଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ। ନମ୍ବର 11, ସ୍ୱପ୍ନରେ ଶିବ ମନ୍ଦିର ଦେଖିବା। ଯଦି ଆପଣଙ୍କୁ ସ୍ୱପ୍ନରେ ଶିବ ମନ୍ଦିର ଦେଖାଦେଉଛି ତେବେ ଏହା ଅତ୍ୟନ୍ତ ଶୁଭ ସଙ୍କେତ ଅଟେ। ଆପଣଙ୍କ ପୂଜାରେ ମହାଦେବ ସନ୍ତୁଷ୍ଟ ଅଛନ୍ତି। ଖୁବ୍ ଶୀଘ୍ର ଆପଣଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ ହେବ। ନମ୍ବର 12 ହେଉଛି, ସ୍ୱପ୍ନରେ ନନ୍ଦୀ ମହାରାଜ ଦେଖାଦେବା। ଏହା ମଧ୍ୟ ଏକ ଶୁଭ ସଙ୍କେତ ଅଟେ। ଏହାର ଅର୍ଥ ଖୁବ୍ ଶୀଘ୍ର ଆପଣଙ୍କର ମନୋକାମନା ପୂରା ହେବ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହେବ। ନମ୍ବର 13 ହେଉଛି, ସ୍ୱପ୍ନରେ ତ୍ରିଶୂଳ ଏବଂ ରୁଦ୍ରାକ୍ଷ ଦେଖିବା। ଏହା ମଧ୍ୟ ଅତ୍ୟନ୍ତ ଶୁଭ ସଙ୍କେତ ଅଟେ। ନମ୍ବର 14, ସ୍ୱପ୍ନରେ ଗଙ୍ଗା ନଦୀ ଦେଖିବା ମଧ୍ୟ ଅତ୍ୟନ୍ତ ଶୁଭ ଅଟେ। ଏହାର ଅର୍ଥ ମହାଦେବ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି। ମହାଦେବଙ୍କ ଜଟାରୁ ତ ଗଙ୍ଗା ବାହାରିଛି ବୋଲି ସମସ୍ତେ ଜାଣନ୍ତି। ନମ୍ବର 15, ସ୍ୱପ୍ନରେ କୌଣସି ସାଧୁ ସନ୍ତଙ୍କୁ ଦେଖିବା ମଧ୍ୟ ମହାଦେବଙ୍କୁ ଦର୍ଶନ କରିବା ସହ ସମାନ, କାରଣ ମହାଦେବ ସାଧୁ ସନ୍ତ ଛଦ୍ମବେଶରେ ତାଙ୍କ ଭକ୍ତଗଣକୁ ଦେଖା ଦିଅନ୍ତି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏ ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦେବେ।